ହଉଛି? ହାଁ ଗୋଡ଼ ଚୋରେଇଛି ନା ନା ତାର କଣ ହେଇଛି ଗୋଟେ ତାର କଣ ଗୋଟେ ହେଇଛି ବୋଧେ କାନ୍ଦି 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 ଆଖିରୁ ବାଇଶ ଲୁହ ନା ଓଭର ଆକ୍ଟିଂ କରୁଛି କଣ କରୁଛି କଣ ହେଇଛି ପାରାଲିସ୍ ହେଇଯାଇଛି ନା କଣ ଗୋଡ଼ ଚାଲୁନି ତାର ମୃତ୍ୟୁ ହକି ସାରିଲାଣି କଣ ହେଇଛି ବୋଧେ ତାର ଗୋଡ଼ ବାହାରିଲେ ସିନା କଣଟା କରିବୁ ସେପଟେ ପଛ ଗୋଡ଼ ଦୁଇଟା ଚାଲୁନି ବୋଧେ କଣ ହେଇଛି ପ୍ରୋବ୍ଲେମ୍ ବୋଧେ ଚକ୍କର ହଁ ଚକ୍କର ବାହାରିଲା ଆଉ ଟିକେ ନାକୁ ପୁଣି ଭିଡ଼ିଓ କରିଦେଲା ମୋର ମନା କରୁଛି କର ଖାଲି ତ ଭିଡ଼ିଓ କଲା ଦେଖୁନ ଦେଖୁନ ଦିଅ ବିସ୍କୁଟଟା ଦେଖୁନ ନେ ଦେଖିକି ଡାକ ନେ ଡାକ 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 ଦେଖିଲେ ଦେଖି ଡାକ ସେ ଉଠି ପାରୁନି ସେ ଉଠି ପାରୁନି ଭଲ ଯଦି ଥାନ୍ତା ପଳେଇ ଆସନ୍ତାଣି ସେ ଉଠୁନି କଣ ହେଇଛି କେଜାଣି ଭଲ କୁକୁରଟା ଥିଲା ପଳେଇଲା ସେ ସାଇଡକୁ ପଳେଇଲା ପଛ ଗୋଡ଼ କଣ ଗୋଟେ ହେଇଛି ବୋଧେ ମାଡ଼ ହେଇଛି ଆଉ ଟିକେ ପାହୁନି ଏ ଚେଷ୍ଟା କରୁଛି ଆଗକୁ ଆସିବା ପାଇଁ ଆସେ ଆସେ ଆସ ଆଗ ଗୋଡ଼ ପଛ ଗୋଡ଼ କଣ ହେଇଛି ଆଗ ଗୋଡ଼ ପଛ ଗୋଡ଼ କଣ ହେଇଛି ବାହୁବଳି ପେଲି ବାହାର କରିଦା ଗଡ଼ି ଯାଇଛି ପୁରା ଭିତର ଆଡ଼େ ଜମା ଖାଇବାକୁ ଆସ ଆସ ଆଗକୁ ଗୋଟିଏ ବିସ୍କୁଟ ଅଛି ସନ୍ତକ ସେଇଟାକୁ ଶୁଙ୍ଗି ଶୁଙ୍ଗିଆ ଆଗକୁ ସେ ଗୋଡ଼କୁ କିଏ ବାଡ଼େଇ ଦେଇଥିଲା ଗୋଡ଼ କିଏ ବାଡ଼େଇ ଦେଇଥିଲା ନା ଓଭର ଆକ୍ଟିଂ ଅଟୋ ଭିତରେ ପଶି କେଁ କେଁ ହେଉଥିଲା ସେ ବାହାର କଲୁ ଗଲା ମୁତଲା ହଉଥିଲା ତାପରେ ଯାଇ ଭିଟାମିନ୍ସ ଖାଉଛି ଆଉ ଗୋଡ଼ରେ ବଳ ନଥିବ କଣ କହନ୍ତି ଚବନ ପ୍ଲାସ୍ ଚବନ ପ୍ଲାସ୍ ଭିତରେ ବସି କେଁ କେଁ ହଉଥିଲୁ ଏବେ କଣ ଚବନ ପ୍ଲାସ୍ ଖାଉଛୁ